ପିଲାମାନେ ଆମେ ଆଜି ବୃତ୍ତ ସମ୍ବନ୍ଧରେ କିଛି ମୌଳିକ ଧାରଣା ନେବା। ପ୍ରଥମେ ଦେଖ, ମୁଁ କେତେଗୁଡ଼ିଏ ଚିତ୍ର ନେଇଛି। ପ୍ରଥମ ଚିତ୍ରଟି ହେଉଛି ଦୁଇଗୋଟି ମୁଦ୍ରାର ଚିତ୍ର। ଦ୍ୱିତୀୟ ଚିତ୍ରଟି ହେଉଛି ଗୋଟିଏ ଲେମ୍ବୁକୁ ମଝିରୁ କାଟି ନେଇ ତାର ଅର୍ଦ୍ଧେକ ଅର୍ଥାତ୍ ଫାଳେ ଲେମ୍ବୁର ଚିତ୍ର। ତୃତୀୟ ଚିତ୍ରଟି ହେଉଛି ଗୋଟେ ଘଣ୍ଟାର ଚିତ୍ର ଏବଂ ଚତୁର୍ଥ ଚିତ୍ରଟି ଏକ ଚକର ଅଟେ। ତାହେଲେ ଆମେ ଏହି ଚିତ୍ରଗୁଡ଼ିକୁ ଭଲ ଭାବରେ ଲକ୍ଷ୍ୟ କରିବା। ବିଶେଷ କରି ଏହି ପ୍ରତ୍ୟେକ ଚିତ୍ରର ଧାରଗୁଡ଼ିକୁ ଆମେ ଲକ୍ଷ୍ୟ କରିବା। ଦେଖ, ପ୍ରଥମ ଚିତ୍ରରେ ଯାହାକି ଆମେ ଏକ ଟଙ୍କାକିଆ ମୁଦ୍ରା ନେଇଛି, ସେହି ଟଙ୍କାକିଆ ମୁଦ୍ରାର ଧାରକୁ ଲକ୍ଷ୍ୟ କର। ଧାରର ଆକୃତି କିଭଳି ଅଛି। ସେହିଭଳି ଏକ ମୁଦ୍ରା 5 ଟଙ୍କିଆ ମୁଦ୍ରା ନେଇଛି, ସେହି ମୁଦ୍ରାର ଧାରକୁ ମଧ୍ୟ ଲକ୍ଷ୍ୟ କର, ତାର ଆକୃତି। ପୁଣି ଆମେ ନେଇଥିବା ଫାଳେ ଲେମ୍ବୁର ଧାରର ଆମେ ଆକୃତିକୁ ଲକ୍ଷ୍ୟ କରିବା। ପୁଣି ଘଣ୍ଟାର ଧାରର ଆକୃତିକୁ ଲକ୍ଷ୍ୟ କରିବା। ସେହିଭଳି ଚକର ମଧ୍ୟ ଧାରର ଆକୃତିକୁ ଲକ୍ଷ୍ୟ କରିବା। ଦେଖ, এই ପ୍ରତ୍ୟେକ ଚିତ୍ରରେ ଚିତ୍ରଗୁଡ଼ିକର ଯେଉଁ ବାହାର ଧାର ରହିଲା, ସେହି ଧାରର ଆକୃତି ଏକା ଭଳି। ଏହି ଆକୃତି ବିଶିଷ୍ଟ ଚିତ୍ରକୁ ଜ୍ୟାମିତିରେ ଆମେ ଏକ ବୃତ୍ତ କହିବା ଏବଂ ଜ୍ୟାମିତିରେ ପ୍ରତ୍ୟେକ ଜ୍ୟାମିତିକ ଚିତ୍ର ଅସଂଖ୍ୟ ବିନ୍ଦୁମାନଙ୍କର ଗୋଟିଏ ଲେଖାଏଁ ସେଟ୍ ଅଟନ୍ତି। ବୃତ୍ତ ମଧ୍ୟ ସେହିଭଳି ଅସଂଖ୍ୟ ବିନ୍ଦୁମାନଙ୍କୁ ନେଇ ଗଠିତ ଏକ ସେଟ୍ ଅଟେ। ତେବେ ଆମେ ବୃତ୍ତ କାହାକୁ କହିବା? ବୃତ୍ତର ସଂଜ୍ଞା ନିରୂପଣ କରିନେବା। ଆମେ ଏକ ସମତଳ ଉପରେ ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁ ନେବା। ମନେକର ମୁଁ ନେଲି ବିନ୍ଦୁ ଓ। ଏହି ଓ ବିନ୍ଦୁ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଯେତେ ଗୁଡ଼ିଏ ବିନ୍ଦୁ ରହିବେ, ସେହି ବିନ୍ଦୁମାନଙ୍କର ସେଟ୍ ଏକ ବୃତ୍ତ ହେବ। ବର୍ତ୍ତମାନ ଆମେ ଏକ ବୃତ୍ତ ଅଙ୍କନ କଲେ ଏବଂ ଏହି ବୃତ୍ତରେ ଥିବା ଅସଂଖ୍ୟ ବିନ୍ଦୁମାନଙ୍କର ସେଟ୍ର ନାଁ ଦେଲେ ଏସ୍ ସେଟ୍। ଅର୍ଥାତ୍ ଏସ୍ ସେଟ୍ରେ ସେହି ବିନ୍ଦୁମାନେ ଅଛନ୍ତି ଯେଉଁ ବିନ୍ଦୁମାନେ କି ଏହି ବୃତ୍ତ ଉପରିସ୍ଥ ଅଟନ୍ତି। ତେଣୁ ଆମେ ଏଠାରେ ଲକ୍ଷ୍ୟ କରିବା। ପୁଣି ଥରେ କହୁଛି, ଦେଖ ଯେ ଏକ ସମତଳ ଉପରେ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଆମେ ଓ ନେଲେ ଏବଂ ସେହି ନିର୍ଦ୍ଦିଷ୍ଟ ବିନ୍ଦୁ ଓ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ସେହି ସମତଳ ଉପରେ ଥିବା ସମସ୍ତ ବିନ୍ଦୁମାନଙ୍କର ସେଟ୍ ହେଉଛି ଏସ୍। ତେଣୁ ଏସ୍ ସେଟ୍ଟି ହେଉଛି ବୃତ୍ତ ଉପରିସ୍ଥ ସମସ୍ତ ବିନ୍ଦୁମାନଙ୍କର ସେଟ୍। ଆମେ ଏହାକୁ ସଂଜ୍ଞା ଆକାରରେ ଲେଖିପାରିବା। ଏକ ସମତଳ ଉପରିସ୍ଥ ଏକ ବିନ୍ଦୁ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଥିବା ଉକ୍ତ ସମତଳ ଉପରିସ୍ଥ ସମସ୍ତ ବିନ୍ଦୁମାନଙ୍କୁ ନେଇ ଗଠିତ ସେଟ୍ ଏକ ବୃତ୍ତ ଅଟେ। ଏହି ବୃତ୍ତର ଯେଉଁ ଆମେ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ଦୂରତା ଦେଖୁଛୁ, ସେହି ବିନ୍ଦୁକୁ କହିବା ବୃତ୍ତର କେନ୍ଦ୍ର। ଏହି ବୃତ୍ତର କେନ୍ଦ୍ର ବୃତ୍ତ ଉପରିସ୍ଥ ନୁହେଁ, ଏହା ଜାଣି ରଖିବା। ଏହା ବୃତ୍ତର ଏକ ଅନ୍ତଃସ୍ଥ ବିନ୍ଦୁ ଅଟେ, ବୃତ୍ତ ଭିତରେ ଥିବା ଏକ ବିନ୍ଦୁ ଅଟେ। ଏହି ବିନ୍ଦୁ ଠାରୁ ବୃତ୍ତ ଉପରିସ୍ଥ ସମସ୍ତ ବିନ୍ଦୁର ଦୂରତା ସମାନ ଅଟେ। ଆମେ ମନେକର ବୃତ୍ତ ଉପରେ ଥିବା ଅସଂଖ୍ୟ ବିନ୍ଦୁ ମଧ୍ୟରୁ 3 ଗୋଟି ବିନ୍ଦୁ ଚିହ୍ନଟ କଲେ, ଏ, ବି ଏବଂ ସି। ବର୍ତ୍ତମାନ ଯେତେବେଳେ ଆମେ ବୃତ୍ତର ନାମକରଣ କରିବା, ଆମେ ଏହାକୁ ଏସ୍ ବୃତ୍ତ କହିପାରିବା ବା ଏ ବି ସି ବୃତ୍ତ ମଧ୍ୟ କହିପାରିବା ଏବଂ ଏହାକୁ ସାଙ୍କେତିକ ଭାଷାରେ ଲେଖିଲେ ଏ ବି ସି, ତାପରେ ବୃତ୍ତ ଚିତ୍ର ଅଙ୍କନ କରି ମଝିରେ କେନ୍ଦ୍ରବିନ୍ଦୁକୁ ସୂଚାଇ ଏହିଭଳି ଭାବରେ ଆମେ ଏ ବି ସି ବୃତ୍ତକୁ ସାଙ୍କେତିକ ଭାଷା ଦେଇ ମଧ୍ୟ ଲେଖିପାରିବା। ବର୍ତ୍ତମାନ ଆମେ ଓ ଏ, ଓ ବି ଏବଂ ଓ ସି ରେଖାଖଣ୍ଡ ଅଙ୍କନ କଲେ। এই ଯେଉଁ ରେଖାଖଣ୍ଡ ତ୍ରୟ ଅଙ୍କନ କଲେ, ଏହି ରେଖାଖଣ୍ଡ ତ୍ରୟର ଦୈର୍ଘ୍ୟ ସମାନ ହେବ। କାରଣ ବୃତ୍ତର କେନ୍ଦ୍ର ଓ ଠାରୁ ବୃତ୍ତ ଉପରିସ୍ଥ ବିନ୍ଦୁ ଏ, ବି ଏବଂ ସି ସମଦୂରବର୍ତ୍ତୀ ଏବଂ এই ଯେଉଁ ରେଖାଖଣ୍ଡ ଆମେ ଅଙ୍କନ କଲେ, ଓ ଏ, ଓ ବି ଏବଂ ଓ ସି ଏମାନଙ୍କର ଦୈର୍ଘ୍ୟ ସମାନ ହେବ ଏବଂ এই ପ୍ରତ୍ୟେକ ରେଖାଖଣ୍ଡକୁ ଆମେ ବୃତ୍ତର ଗୋଟିଏ ଲେଖାଏଁ ବ୍ୟାସାର୍ଦ୍ଧ ବୋଲି କହିବା। ତେଣୁ ବୃତ୍ତର କେନ୍ଦ୍ର
ଓ ବୃତ୍ତ ଉପରିସ୍ଥ ଯେକୌଣସି ଏକ ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ବୃତ୍ତର ଏକ ବ୍ୟାସାର୍ଦ୍ଧ ବୋଲି କୁହାଯାଏ। ଏକ ବୃତ୍ତର ଅସଂଖ୍ୟ ବ୍ୟାସାର୍ଦ୍ଧ ଆମେ ଅଙ୍କନ କରିପାରିବା। ଦତ୍ତଚିତ୍ରରେ OA, OB ଏବଂ OC ବୃତ୍ତର ବ୍ୟାସାର୍ଦ୍ଧ ଅଟନ୍ତି। ବର୍ତ୍ତମାନ ବୃତ୍ତର ଭିତର ଅଂଶକୁ ଲକ୍ଷ୍ୟ କର। ମୁଁ ଲେଖିଛି ବୃତ୍ତର ଅନ୍ତର୍ଦେଶ। ବୃତ୍ତର ଅନ୍ତର୍ଦେଶରେ ମଧ୍ୟ ଅସଂଖ୍ୟ ବିନ୍ଦୁ ଅଛନ୍ତି ଏବଂ ଏହି ବୃତ୍ତର ଅନ୍ତର୍ଦେଶ ବୃତ୍ତର ଅନ୍ତଃସ୍ଥ ବିନ୍ଦୁମାନଙ୍କୁ ନେଇ ଗଠିତ ସେଟ୍ ଅଟେ ଏବଂ ବୃତ୍ତର ଅନ୍ତଃସ୍ଥ ପ୍ରତ୍ୟେକ ବିନ୍ଦୁ କେନ୍ଦ୍ରଠାରୁ ଯେଉଁ ଦୂରତାରେ ରହିବେ ସେହି ଦୂରତା ବ୍ୟାସାର୍ଦ୍ଧର ଦୈର୍ଘ୍ୟଠାରୁ କମ୍ ହେବ ଏବଂ ବୃତ୍ତର କେନ୍ଦ୍ରଠାରୁ ବ୍ୟାସାର୍ଦ୍ଧଠାରୁ ଅଧିକ ଦୂରତାରେ ଥିବା ବିନ୍ଦୁଗୁଡ଼ିକ ଯେଉଁ ସେଟ୍ରେ ରହିବେ ତାକୁ ଆମେ କହିବା ବୃତ୍ତର ବହିର୍ଦେଶ। ଅର୍ଥାତ୍ ବୃତ୍ତର ଅନ୍ତଃସ୍ଥ ବିନ୍ଦୁଗୁଡ଼ିକ ବୃତ୍ତର କେନ୍ଦ୍ରରୁ ଯେଉଁ ଦୂରତାରେ ରହିବେ ସେହି ଦୂରତା ବ୍ୟାସାର୍ଦ୍ଧଠାରୁ କମ୍ ହେବ ଏବଂ ବୃତ୍ତର ବହିର୍ଦେଶରେ ଯେଉଁ ବିନ୍ଦୁଗୁଡ଼ିକ ରହିବେ ସେହି ବିନ୍ଦୁର ଦୂରତା କେନ୍ଦ୍ରଠାରୁ ଯେତିକି ହେବ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ତାଠାରୁ କମ୍ ହେବ। ତାହେଲେ ଏଠାରେ ଆମେ ବୃତ୍ତ ଏବଂ ଏହାର ଅନ୍ତର୍ଦେଶକୁ ନେଇ ଯେଉଁ କ୍ଷେତ୍ରଟି ପାଇବା ତାକୁ କହିବା ଏକ ବୃତ୍ତାକାର କ୍ଷେତ୍ର। ପିଲାମାନେ ଲକ୍ଷ୍ୟ କର, ବୃତ୍ତ ହେଉଛି ଏକ ଚିତ୍ର ଆଉ ବୃତ୍ତାକାର କ୍ଷେତ୍ର କହିଲେ ଆମେ ବୃତ୍ତର ଅନ୍ତର୍ଦେଶ ଏବଂ ବୃତ୍ତକୁ ନେଇ ଗଠିତ ସେଟ୍କୁ ବୁଝିବା। ବର୍ତ୍ତମାନ ମୁଁ ଏକ ବୃତ୍ତ ଅଙ୍କନ କଲି। ଏହି ବୃତ୍ତ ଉପରେ P ଏବଂ Q ଦୁଇ ଗୋଟି ବିନ୍ଦୁ ନେଲି ଏବଂ ଉଭୟକୁ ସଂଯୋଗ କଲେ ମୁଁ ପାଇଲି PQ ରେଖାଖଣ୍ଡ। ଲକ୍ଷ୍ୟ କର, PQ ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଦ୍ୱୟ P ଏବଂ Q ବୃତ୍ତ ଉପରିସ୍ଥ ବିନ୍ଦୁ ଅଟନ୍ତି। ଆମେ ଏଠାରେ PQ ରେଖାଖଣ୍ଡକୁ ଦତ୍ତ ବୃତ୍ତର ଏକ ଜ୍ୟା ବୋଲି ଆମେ କହିବା। ତାହେଲେ ଆମେ ଜ୍ୟା କାହାକୁ କହିବା ନା ବୃତ୍ତ ଉପରିସ୍ଥ ଯେକୌଣସି ଦୁଇ ଗୋଟି ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ବୃତ୍ତର ଏକ ଜ୍ୟା ବୋଲି କୁହାଯାଏ ଏବଂ ଏହିଭଳି ଜ୍ୟା ଆମେ ଅସଂଖ୍ୟ ଅଙ୍କନ କରିପାରିବା। ଯଦି ଆମେ ଏକ ବ୍ୟାସ ଅଙ୍କନ କଲେ BC ଏକ ବ୍ୟାସ ପାଇବା, ତାହେଲେ ବ୍ୟାସ କାହାକୁ କହିବା ନା ବୃତ୍ତ ଉପରିସ୍ଥ ଆମେ ଯେତେ ଗୁଡ଼ିଏ ଜ୍ୟା ଅଙ୍କନ କରିବା ସେହି ଜ୍ୟା ମାନଙ୍କ ମଧ୍ୟରୁ ଯେଉଁ ଜ୍ୟାଟି ବୃତ୍ତର କେନ୍ଦ୍ର ଦେଇ ଯିବ ସେହି ଜ୍ୟାକୁ କହିବ ସେହି ବୃତ୍ତର ଏକ ବ୍ୟାସ। BC ବୃତ୍ତର ଏକ ବ୍ୟାସ ଅଟେ କାରଣ BC ଜ୍ୟାଟି ବୃତ୍ତର କେନ୍ଦ୍ର ବିନ୍ଦୁଗାମୀ ଅଟେ। ଅର୍ଥାତ୍ ବୃତ୍ତର କେନ୍ଦ୍ର ବିନ୍ଦୁଗାମୀ ଜ୍ୟାକୁ ବୃତ୍ତର ଏକ ବ୍ୟାସ ବୋଲି କହିବା ଏବଂ ଏକ ବୃତ୍ତର ଏହିଭଳି ଅସଂଖ୍ୟ ବ୍ୟାସ ଅଙ୍କନ କରାଯାଇ ପାରିବ। ବର୍ତ୍ତମାନ ଚିତ୍ରକୁ ଲକ୍ଷ୍ୟ କର, OB ବ୍ୟାସାର୍ଦ୍ଧ ଏବଂ OC ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ। ପୁଣି OB ଏବଂ OC ର ସଂଯୋଗରେ ଆମେ BC ବ୍ୟାସ ପାଇଛୁ। ଅର୍ଥାତ୍ BC ର ଦୈର୍ଘ୍ୟ OB ର ଦୈର୍ଘ୍ୟ ଏବଂ OC ର ଦୈର୍ଘ୍ୟର ସମଷ୍ଟି ସହିତ ସମାନ, ଯାହାକୁ ଆମେ କହିପାରିବା OB ର ଦୈର୍ଘ୍ୟର 2 ଗୁଣ ବା OC ର ଦୈର୍ଘ୍ୟର 2 ଗୁଣ। ଆମେ ପୂର୍ବରୁ ପଢିଛି OB ଏବଂ OC ଉଭୟ ଏହି ବୃତ୍ତର ଦୁଇ ଗୋଟି ବ୍ୟାସାର୍ଦ୍ଧ ଅଟନ୍ତି। ତେଣୁ BC ସ୍ଥାନରେ ଆମେ ବ୍ୟାସ ଲେଖିପାରିବା। ତେଣୁ BC ବା ବ୍ୟାସର ଦୈର୍ଘ୍ୟ ବ୍ୟାସାର୍ଦ୍ଧର ଦୈର୍ଘ୍ୟର 2 ଗୁଣ ସହିତ ସମାନ ହୋଇଥାଏ। ବର୍ତ୍ତମାନ ଆମେ ଏକ ବୃତ୍ତ ନେଲେ ଯାହାର କେନ୍ଦ୍ର ହେଉଛି O ଏବଂ ସେହି ବୃତ୍ତ ଉପରିସ୍ଥ ଆମେ 4 ଗୋଟି ବିନ୍ଦୁ ନେଲେ A, B, C ଏବଂ D ବିନ୍ଦୁ ନେଇଛି। ବର୍ତ୍ତମାନ ଆମେ BAC ଏକ ଚାପ ପାଇବା ଏବଂ BDC ଏକ ଚାପ ପାଇବା। B ବିନ୍ଦୁରୁ ଆରମ୍ଭ କରି A ବିନ୍ଦୁ ମଧ୍ୟ ଦେଇ C ପର୍ଯ୍ୟନ୍ତ ପହଞ୍ଚିଲେ ବୃତ୍ତର ଯେଉଁ ଅଂଶଟି ପାଇବା ତାହା ଏକ ଚାପ ହେବ ଏବଂ B ବିନ୍ଦୁରୁ D ବିନ୍ଦୁ ଦେଇ C ରେ ପହଞ୍ଚିଲେ ଯେଉଁ ଅଂଶ ପାଇବା ତାହା ମଧ୍ୟ ଏକ ଚାପ ହେବ। ଏଠାରେ BAC ହେଉଛି ବୃତ୍ତର ବୃହତ୍ ଚାପ ଏବଂ BDC ହେଉଛି କ୍ଷୁଦ୍ର ଚାପ। ଯେହେତୁ BAC ଚାପ ଏବଂ BDC ଚାପ ଉଭୟ ଚାପର ପ୍ରାନ୍ତ ବିନ୍ଦୁ ହେଉଛନ୍ତି B ଏବଂ C। ଲକ୍ଷ୍ୟ କର, BAC ଚାପର ପ୍ରାନ୍ତ ବିନ୍ଦୁ B ଏବଂ C
ସେହିଭଳି BDC ଚାପର ପ୍ରାନ୍ତ ବିନ୍ଦୁ ମଧ୍ୟ B ଏବଂ C। ତେଣୁକରି ଆମେ BAC ଚାପ ଏବଂ BDC ଚାପ ପରସ୍ପର ବିପରୀତ ଚାପ କହିପାରିବା ଏବଂ ଯେହେତୁ BAC ଏବଂ BDC ଚାପ ଉଭୟ ମିଶିକରି ବୃତ୍ତଟିକୁ ସମ୍ପୂର୍ଣ୍ଣ କରୁଛନ୍ତି, ତେଣୁକରି ଏହି ଚାପ ଦ୍ୱୟକୁ ଆମେ ପରିପୂରକ ଚାପ ବୋଲି ମଧ୍ୟ କହିପାରିବା। ଉଭୟ B ଏବଂ C ବିନ୍ଦୁକୁ ଆମେ ଯଦି ସଂଯୋଗ କରିବା, ବୃତ୍ତର ଏକ ଜ୍ୟା ଆମେ ପାଇବା BC ଜ୍ୟା। ଏଠାରେ BAC ଚାପ ଏବଂ BDC ଚାପ ଏହି ଚାପ ଦ୍ୱୟ ସହ ସମ୍ପୃକ୍ତ ଜ୍ୟା BC ବୋଲି କୁହାଯାଏ ବା BC ଜ୍ୟା ଦ୍ୱାରା ଛେଦିତ ଚାପ BAC ବା BDC ଚାପ ବୋଲି କୁହାଯାଏ। ଆମେ ଏକ ବ୍ୟାସ ଅଙ୍କନ କରିବା। ମନେକର ମୁଁ ନେଲି ବ୍ୟାସର ନାଁ PQ, ପ୍ରାନ୍ତବିନ୍ଦୁ P ଏବଂ Q। ପ୍ରାନ୍ତବିନ୍ଦୁ P ଠାରୁ ଆରମ୍ଭ କରି ବୃତ୍ତ ଉପରିସ୍ଥ ବିନ୍ଦୁ A ମଧ୍ୟ ଦେଇ ଆମେ Q ଠାରେ ପହଞ୍ଚିଲେ ଏକ ଚାପ ପାଇବା PAQ ଚାପ। ସେହିଭଳି P ବିନ୍ଦୁ ଠାରୁ ଆରମ୍ଭ କରି ବୃତ୍ତ ଉପରିସ୍ଥ ବିନ୍ଦୁ B, D ଏବଂ C ବିନ୍ଦୁ ଦେଇ ଆମେ Q ଠାରେ ପହଞ୍ଚିଲେ ଅନ୍ୟ ଏକ ଚାପ PDQ ଚାପ ପାଇପାରିବା। ଏହି ଉଭୟ ଚାପ ଦ୍ୱୟର ଦୈର୍ଘ୍ୟ ସମାନ ହେବ ଏବଂ ପ୍ରତ୍ୟେକ ଚାପକୁ ଗୋଟିଏ ଲେଖା ଆମେ ଅର୍ଦ୍ଧବୃତ୍ତ କହିବା। PAQ ଏକ ଅର୍ଦ୍ଧବୃତ୍ତ ଏବଂ PDQ ମଧ୍ୟ ଏକ ଅର୍ଦ୍ଧବୃତ୍ତ। ତେଣୁ ଆମେ ଲେଖିପାରିବା PQ ବ୍ୟାସ ପାଇଁ PAQ ଏକ ଅର୍ଦ୍ଧବୃତ୍ତ ଏବଂ PDQ ମଧ୍ୟ ଏକ ଅର୍ଦ୍ଧବୃତ୍ତ। ଆମେ ବର୍ତ୍ତମାନ ଜାଣିନେବା ଯେ ଚାପର ଦୈର୍ଘ୍ୟକୁ କିଭଳି ଭାବରେ ଆମେ ପ୍ରକାଶ କରିବା। ମନେକର ଆମେ BAC ଚାପର ଦୈର୍ଘ୍ୟ ପ୍ରକାଶ କରିବା। ଲେଖିବା ସ୍ମଲ୍ ଲେଟର L ଏବଂ BAC ଲେଖି ତା ଉପରେ ଚାପ ଚିହ୍ନ ଦେବା। ଏହା ହେଉଛି BAC ଚାପର ଦୈର୍ଘ୍ୟ। ବର୍ତ୍ତମାନ ଲକ୍ଷ୍ୟ କର APB ଚାପ ଏବଂ BDC ଚାପ ଏହି ଚାପ ଦ୍ୱୟର ପ୍ରାନ୍ତବିନ୍ଦୁ APB ଚାପର ପ୍ରାନ୍ତବିନ୍ଦୁ A ଏବଂ B ଏବଂ BDC ଚାପର ପ୍ରାନ୍ତବିନ୍ଦୁ B ଏବଂ C। ତେଣୁ ଉଭୟ ଚାପର ଗୋଟିଏ ସାଧାରଣ ବିନ୍ଦୁ ଅଛି, ତାହା ହେଉଛି B ବିନ୍ଦୁ। ଏହିଭଳି ଭାବରେ ଦୁଇ ଗୋଟି ଚାପର ଏକମାତ୍ର ସାଧାରଣ ବିନ୍ଦୁ ଥିଲେ ସେମାନଙ୍କୁ ସନ୍ନିହିତ ଚାପ ବୋଲି କୁହାଯାଏ। ତେଣୁ ଏଠାରେ APB ଚାପ ଏବଂ BDC ଚାପ ଉଭୟ ଚାପ ସନ୍ନିହିତ ଚାପ ହେବେ। ବର୍ତ୍ତମାନ ପୁଣି ଚିତ୍ରକୁ ଲକ୍ଷ୍ୟ କର। P ବିନ୍ଦୁରୁ ବାହାରି A ବିନ୍ଦୁ, Q ବିନ୍ଦୁ, C ବିନ୍ଦୁ, D ବିନ୍ଦୁ ଏବଂ B ବିନ୍ଦୁ ଦେଇ ପୁଣି ଯଦି P ଠାରେ ପହଞ୍ଚିଲ, ତୁମେ ସମୁଦାୟ ବୃତ୍ତର ଦୂରତା ଅତିକ୍ରମ କରି ଆସିଲ ବା ବୃତ୍ତର ସମୁଦାୟ ଦୈର୍ଘ୍ୟକୁ ତୁମେ ଅତିକ୍ରମ କରି ଆସିଲ। ଅର୍ଥାତ୍ ବୃତ୍ତର ଯେଉଁ ଦୈର୍ଘ୍ୟ ଅତିକ୍ରମ କଲ ତାକୁ ଆମେ ପରିଧି ବୋଲି କହୁ। ବୃତ୍ତର ଦୈର୍ଘ୍ୟକୁ ପରିଧି ବୋଲି କୁହାଯାଏ। ଏହି ପରିଧି ସମ୍ପର୍କରେ ଆମେ ପରବର୍ତ୍ତୀ ସମୟରେ ଯେତେବେଳେ ପରିମିତି ପଢ଼ିବା ଅଧିକ ଆମେ ଆଲୋଚନା କରିବା। ବର୍ତ୍ତମାନ ପାଇଁ ଏତେ ମନେ ରଖିବା ଯେ ବୃତ୍ତର ଦୈର୍ଘ୍ୟକୁ ବୃତ୍ତର ପରିଧି ବୋଲି କୁହାଯାଏ। ପିଲାମାନେ, ଆଜି ପାଇଁ ଆମେ ଏତିକିରେ ରହିବା। ପରବର୍ତ୍ତୀ କ୍ଲାସରେ ପୁଣି ଆମେ କିଛି ମୌଳିକ ଧାରଣା ନେବା ଏବଂ ଦଶମ ଶ୍ରେଣୀରେ ଥିବା ଉପପାଦ୍ୟ ଗୁଡ଼ିକୁ ଆଲୋଚନା କରିବା। ଆଜି ପାଇଁ ଏତିକିରେ ରହିବା।